ହେପାଟାଇଟିସ୍ ବି ର ଯୋଉ ଆମାଉଣ୍ଟଟା, ଯୋଉଟା ଆମର ଇନ୍ସିଡେନ୍ସେସ୍ ଥିଲା, ସେ ଇନ୍ସିଡେନ୍ସେସଟା ଧୀରେ ଧୀରେ କମି କମି ଯାଉଛି। କିନ୍ତୁ specifically in India and in this part of the world, ଏଥିରେ ଆମର ଯୋଉ ହେପାଟାଇଟିସ୍ ବି ଯୋଉ ଏଇଟା, ସେଟା ବଢି ବଢି ଯାଉଛି। ହେପାଟାଇଟିସ୍ ବି ହେଉଛି କ'ଣ? ଏଟା ଗୋଟେ ହେଉଛି ଭାଇରସଟା, ଯୋଉଟା ହେଉଛି ଡିଏନଏ ଭାଇରସଟା, ଯୋଉଟା କି ଆମର ଶରୀରରେ ବିଭିନ୍ନ ପ୍ରକାରର ଯୋଉ ଆମର କାରଣ ଅଛି, ସେ କାରଣ ଜନିତ ରୋଗ ଆସିଥାଏ ଆମ ଶରୀରରେ। ତ ସାର୍, ଏବେ ତ ଆମେ ଜାଣିଲୁ କି ଏଇଟା ବ୍ୟାପେ କେମିତି ସାର୍, କିନ୍ତୁ ଗୋଟେ ମଣିଷର ଲେଟ୍ ସେ ହେପାଟାଇଟିସ୍ ବି ହେଇଗଲା, ତ ସେ କେମିତି ଫିଗର ଆଉଟ୍ କରିବ? ସେ କେମିତି, କ'ଣ ସିମ୍ପଟମ୍ସ ଆସିବ ଯାହା ଦ୍ୱାରା ସେ ଜାଣିପାରିବ କି ହଁ, ମତେ ହେପାଟାଇଟିସ୍ ବି ହେଇଛି ବୋଲି? ଯେମିତି ମୁଁ କହିଲି ଯେ ହେପାଟାଇଟିସଟା ହେଉଛି ଦି ପ୍ରକାରର। ଗୋଟେ ହେଉଛି ଆକ୍ୟୁଟ୍ ହେପାଟାଇଟିସ୍, ଗୋଟେ ହେଉଛି କ୍ରନିକ୍ ହେପାଟାଇଟିସ୍। ହେପାଟାଇଟିସ୍ ବି ଆଉ ହେପାଟାଇଟିସ୍ ସି ୟୁଜୁଆଲି ମାନେ କ୍ରନିକ୍ ହେପାଟାଇଟିସ୍ କରନ୍ତି। ବହୁତ ସମୟରେ ଏମିତି ହେଇଥିବ ଯେ କିଛି ବି ସିମ୍ପଟମ୍ସ ଲାଇଫ୍ ଲଙ୍ଗ ବି ନ ଆସିପାରେ। ଆଉ ଏମିତି ବି ଥାଏ କି ଆପଣ ପ୍ରଥମ ଥର ପାଇଁ ଆପଣ ବ୍ଲଡ୍ ଡୋନେଟ୍ କରିବା ପାଇଁ ଯାଉଛନ୍ତି ବା କୌଣସି ଗୋଟେ ବ୍ଲଡ୍ ଇନଭେଷ୍ଟିଗେସନ କି କୌଣସି ଗୋଟେ ସର୍ଜରୀ ହେଉଥିବେ, ଏମିତି ହଠାତ୍ ଆପଣ ଟେଷ୍ଟ କରୁଥିବେ ଭାଇରାଲ ମାର୍କର ପାଇଁ, ତ ସେଥିରେ ଦେଖିଲା ବେଳକୁ ହେପାଟାଇଟିସ୍ ବି ପଜିଟିଭ୍ ଆସେ। ତ ଏମିତି ବହୁତ ପେସେଣ୍ଟ, ବହୁତ ଲୋକଙ୍କର ଏମିତି ବି ଆସେ। କିନ୍ତୁ ଯଦି ସିମ୍ପଟମ୍ସ ପର୍ ସେ ଯଦି ଆମେ କଥାବାର୍ତ୍ତା କରିବା, ତାହେଲେ ସିମ୍ପଟମ୍ସରେ ପ୍ରଥମ ଜିନିଷ ଯୋଉଟା ଆସେ, ସେଟା ହେଉଛି ଫାଟିଗ୍ ହବ, ମାନେ ଦେହ ହାତ ଟିକେ ଘୋଳା ବିନ୍ଧା ହଉଥିବ, ଟିକେ ଆପଣଙ୍କୁ ଖାଇବାରେ ରୁଚି ଲାଗୁନଥିବ, ଆନୋରେକ୍ସିଆ ଟିକେ ହଉଥିବ କି ଆପଣଙ୍କୁ ଜଣ୍ଡିସ୍ ହବା ଷ୍ଟାର୍ଟ ହବ। ତ ତାମାନେ ଏଇ ଯୋଉ ସିମ୍ପଟମ୍ସ ଗୁଡ଼ା କହିଲେ, ତାମାନେ ଭାଇରସଟା ଯୋଉଟା ଅଛି, ସେଟା ଲିଭରକୁ ଡ୍ୟାମେଜ କରିବା ଷ୍ଟାର୍ଟ କଲାଣି। ତ ଆକ୍ଚୁଆଲି ଦେଖିବାକୁ ଗଲେ ଏଇଟା ହେଉଛି ଯୋଉ ଭାଇରସ କ୍ରନିକ୍ ହେପାଟାଇଟିସ୍ ବା ଯୋଉଟା ଯଦି ଆମର ଲିଭରଟା ଯେତେବେଳେ ଡ୍ୟାମେଜ ହଉଛି, ସେ ତାର ଯୋଉ ସିମ୍ପଟମ୍ସ ଗୁଡ଼ା ଆସେ, ମାନେ କମନ୍ ସିମ୍ପଟମ୍ସ ହେଲା ଏଇଗୁଡ଼ାକ। ତ ଯୋଉ ଲିଭର ଡ୍ୟାମେଜ ହେବାର ଯୋଉ ସିମ୍ପଟମ୍ସ ଗୁଡ଼ାକ ଆସେ, ସେଇଟା ହେଉଛି ଆମର କ୍ରନିକ୍ ହେପାଟାଇଟିସ୍ ବି ର ସିମ୍ପଟମ୍ସରେ ଆସିବ। ୟୁଜୁଆଲି ମୁଁ ଯେମିତି କହିଲି, ଏଇଟା ଆକ୍ୟୁଟ୍ ଫ୍ଲେୟାର ଅପ୍ ହୁଏ ନାହିଁ। ଆକ୍ୟୁଟ୍ ମାନେ ସଡନଲି କୌଣସି ଏଥିରେ ସିମ୍ପଟମ୍ସ ଗୁଡ଼ାକ ଡେଭଲପ୍ କରେ ନାହିଁ। ତ ମଝିରେ ମଝିରେ ମାତ୍ର କହିପାରିବେ 0.5 to 1 percentage of the କେସେସରେ acute symptoms ବା ସଡନ୍ ଅନସେଟ୍ ଅଫ୍ ଜଣ୍ଡିସ୍, ଦେହ ହାତ ଘୋଳା ବିନ୍ଧା ହବା, ଫିଭର, ଏସବୁ ଜିନିଷ, ବଟ୍ ବହୁତ କମ୍ ଲୋକଙ୍କୁ ଆସିଥାଏ। ୟୁଜୁଆଲି ଏଇଟା କ୍ରନିସିଟିରେ ଚାଲିଥାଏ, ବହୁତ ଦିନ ଧରି, ଲମ୍ବା ଧରି, କୋଉଠି ଟିକେ ଟିକେ ପରିସ୍ରା ହଳଦିଆ ହଉଥିବ କି ଫ୍ୟାଟିଗ୍ ଲାଗୁଥିବ, କାମ କରିବା ପାଇଁ ଇଚ୍ଛା ହଉନଥିବ, ଭୋକ ଲାଗୁନଥିବ। ତ ଏଇଭଳିଆ ସିମ୍ପଟମ୍ସ ସବୁ ଆସିବାର ଚାନ୍ସେସ୍ ଅଛି। ବଟ୍ ମୋଷ୍ଟଲି ବହୁତ ଲୋକଙ୍କ ଦେହରେ ଏଇଟା ଆସିମ୍ପଟୋମାଟିକ୍ ଥିବ, ସେମାନେ ଏମିତି ଇନସିଡେଣ୍ଟାଲି ଡିଟେକ୍ଟ ହେଇଥାନ୍ତି ଏଥିରେ, ମାନେ ହେପାଟାଇଟିସ୍ ବି ରେ। ଆହୁରି କେତେ ଜଣ ଯୋଉଟା third category of the patient ଥିଲେ, ଯୋଉଟା କି ମୋଷ୍ଟଲି ଆମେ ଦେଖିଥାଉ, ସେଟା ହଉଛି ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜରେ, ମାନେ ଲୋକଙ୍କୁ କିଛି ସିମ୍ପଟମ୍ସ ନଥିବ, ହଠାତ୍ ତାଙ୍କୁ ଦେଖିବେ ଯେ ମାନେ ଜଣ୍ଡିସ୍ ହେଲା, ପେଟ ଫୁଲିବା ଷ୍ଟାର୍ଟ ହେଲା, ଆସାଇଟିସ୍ ମାନେ ପେଟରେ ପାଣି ଜମିବା ଷ୍ଟାର୍ଟ ହେଲା, ତା କମ୍ପ୍ଲିକେସନ ସବୁ ଡେଭଲପ୍ ହେଇଥିବ, ମାନେ ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍ ହେଇଥିବ କି ଲିଭରରେ କୌଣସି ପ୍ରକାର କ୍ୟାନ୍ସର ଷ୍ଟାର୍ଟ ହେଇଯାଇଥିବ। ତ ସେଇ ଷ୍ଟେଜରେ ଆମେ ଯେତେବେଳେ ପଛକୁ ଯାଇ ଆମେ ଟେଷ୍ଟ କରିଥାଉ, ତ ସେତେବେଳେ ତାର ହେପାଟାଇଟିସ୍ ବି ର ପଜିଟିଭ୍ ଆସିଥାଏ। ତ ଏଇ ତିନିଟା ମାତ୍ରାରେ ଆମକୁ ଦେଖାଯାଇପାରେ ହେପାଟାଇଟିସ୍ ବି ର, ଆମକୁ ଜଣାପଡ଼େ ଯେ ହେପାଟାଇଟିସ୍ ବି ଅଛି ବୋଲି। ୟୁଜୁଆଲି ଏଇଟା ଲେଟ୍ ଷ୍ଟେଜରେ ହିଁ ଧରାପଡ଼େ। ତ ଏବେ ଆମେ ଜାଣିଲୁ କି ହେପାଟାଇଟିସ୍ ବି ହେଲେ ଲୋକକୁ ସିମ୍ପଟମ୍ସ କ'ଣ ହବ। ତ ସାର୍, ସିମ୍ପଟମ୍ସ ବିଷୟରେ ତ ଆମେ ଜାଣିଲେ। ସାର୍, କମ୍ପ୍ଲିକେସନ୍ସ କ'ଣ ରହିବ? ଲେଟ୍ ସେ ଗୋଟେ ଲୋକର ହେପାଟାଇଟିସ୍ ବି ହେଇଛି, ତା ପାଇଁ ତାକୁ ଅସୁବିଧା କ'ଣ ହେଇପାରେ? ତାକୁ ସେ କ'ଣ କ'ଣ ପ୍ରୋବ୍ଲେମର ତାକୁ ସାମ୍ନା ହବ? ଯେମିତି ମୁଁ କହିଲି, ହେପାଟାଇଟିସ୍ ବି ହେଉଛି କ୍ରନିକ୍ ହେପାଟାଇଟିସ୍ କରିବ। ତ କ୍ରନିକ୍ ହେପାଟାଇଟିସ୍ କଲେ ଆମର ଯୋଉଟା ହେଉଛି ଲିଭରଟାକୁ ସେ ଧୀରେ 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 ଡ୍ୟାମେଜ୍ କରିବା ଷ୍ଟାର୍ଟ କରିବ। ତ ଲିଭରଟାକୁ ଡ୍ୟାମେଜ୍ କରିବା ଷ୍ଟାର୍ଟ ହେଲେ ସେଟା ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍ ବା ତାକୁ ଲିଭର ସିରୋସିସ୍ ବୋଲି କହିଥାଉ। ଷ୍ଟାର୍ଟ ହେଲା ଆମର ହେପାଟାଇଟିସ୍ରୁ ହେପାଟାଇଟିସ୍, ତାପରେ ହେଲା ଆମର ସିରୋସିସ୍। ସିରୋସିସ୍ ଆଉ ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍ ମାନେ ଲିଭର ଯୋଉଟା ପୁରା ଡ୍ୟାମେଜ୍ ହେଇଯାଏ, ଫଙ୍କସନାଲି ସେଟା ଜିରୋ ହେଇଯାଏ। ତ ତା ମାନେ କ'ଣ? ତ ଯେକୌଣସି ପ୍ରକାରର କଜ୍ ଥାଉ ନା କାହିଁକି, ଯେତେବେଳେ ସିରୋସିସ୍ ହେଇଯାଏ, ସେତେବେଳେ ପେଟରେ ପାଣି ଜମିବା ଷ୍ଟାର୍ଟ ହବ, ରକ୍ତ ଯୋଉ ନଳୀ ଗୁଡାକ ସେଟା ଫୁଲିବା ସବୁ ଷ୍ଟାର୍ଟ ହେଇଯାଏ, ମାନେ ରକ୍ତ ବାନ୍ତି ହବା ଷ୍ଟାର୍ଟ ହେଇପାରେ, କଳା ଝାଡା ହବା ଷ୍ଟାର୍ଟ ହବ, ମୁଣ୍ଡ ଯୋଉ ଆମେ କହୁ ହେପାଟିକ୍ ଏନକେଫାଲୋପାଥି ହବା ଷ୍ଟାର୍ଟ ହବ। ତାପରେ ଧୀରେ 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 ସେଇଟା ଆମର ଏଣ୍ଡକୁ ପ୍ରୋଗ୍ରେସ କରିଥାଏ। ୟା ବ୍ୟତୀତ ଗୋଟେ ହେପାଟାଇଟିସ୍ ବି ର ଗୋଟେ ସ୍ପେସିଫିକ୍ କ୍ୟାରେକ୍ଟର ହେଲା, ୟାର ଯୋଉ ଡିଏନଏ ଟା ଅଛି, ସେଇଟା ଆମର ଲିଭର ସେଲ୍ ସେଥିରେ ଇନକର୍ପୋରେଟ୍ କରିଯାଏ। ତା ମାନେ କ'ଣ? ଲିଭର ସେଲ୍ ଭିତରେ ସେଇଟା ପଶିକି ତା ଦେହରେ ମ୍ୟୁଟେସନ କରିବା ଷ୍ଟାର୍ଟ, ମାନେ ତାର ଚେଞ୍ଜେସ୍ ଆଣିବା ଷ୍ଟାର୍ଟ କରିଯାଏ, ଯୋଉଥିରେ କି ଲିଭରର କ୍ୟାନ୍ସର ହବା ଷ୍ଟାର୍ଟ ହୁଏ। ଯେମିତି ଅଲଗା ସିରୋସିସରେ ଯେମିତି ହୁଏ, ଅଲଗା କଜ୍ ତା ଆଲକୋହଲିକ ହଉ କି ହେପାଟାଇଟିସ୍ ସି ହଉ, ସେଥିରେ କ'ଣ ହୁଏ? ଲିଭରଟା ଡ୍ୟାମେଜ ହବ। ଲିଭରଟା ଡ୍ୟାମେଜ ହେଲା ପରେ ତାପରେ ଯାଇକି ଲିଭରରେ କ୍ୟାନ୍ସର ହବା ଷ୍ଟାର୍ଟ ହୁଏ। କିନ୍ତୁ ହେପାଟାଇଟିସ୍ ବି ହେଲେ ରିସ୍କ ତାର ଦିଟା। ଗୋଟେ ହେଉଛି ଆଇଦର ସେଟା ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍ ବା ତାକୁ ଫାଇନାଲ ଷ୍ଟେଜକୁ ନେଇକି ପଳେଇବ, ଅର୍ ଲିଭର ଠିକ୍ ବି ଥିଲେ ତା ଦେହରେ ବି ସେମାନେ ଲିଭର କ୍ୟାନ୍ସର। କରିପାରେ। ତ ଏ ଦୁଇଟା ଜିନିଷ ହେଉଛି ମେଜର ରିସ୍କ ଫ୍ୟାକ୍ଟର, ଯୋଉଥିପାଇଁ କି ଆମର ହେପାଟାଇଟିସ୍ ବି ହେଲେ ଟ୍ରିଟମେଣ୍ଟ ବା ତାର ଯୋଉ ନିରାକରଣ କେମିତି ଆମେ କରିପାରିବୁ କିମ୍ବା ତାର ଯୋଉ ଟ୍ରିଟମେଣ୍ଟଟା ଷ୍ଟାର୍ଟ କରିବାଟା ଏସେନ୍ସିଆଲ ପାର୍ଟ। ଏବେ ଆମେ ଜାଣିଲୁ ହେପାଟାଇଟିସ୍ ବି ଆଉ ତା complications ବିଷୟରେ। So that's a great piece of information to everyone, I guess. For more information regarding hepatitis B or cirrhosis, contact to Dr. Satya Prakash. The contact number given below. Thank you so much, sir, for the information. Thank you, thank you very much.